ରାନୀ ଏଠି ଗୋଟେ ମସ୍ତ ପୁରା ଚକଡ଼ା ଚକଡ଼ି କରିଛନ୍ତି ଧନିଆ ପତ୍ର ଟମାଟୋ ଗୋଟେ ଫଟୋଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମ ଫଟୋଟା ଏଇଟା ପୁରା ଅଠା ପ୍ରିଣ୍ଟିଂ ଗୁଡ୍ ମର୍ଣ୍ଣିଂ ଏ ଗଞ୍ଜି ଏଇଠି କୋଉଠି ଥିବ କାର ବିକୁଛନ୍ତି ପରା ଏକରେ ସଞ୍ଜୟ ଭାଇ ଏକରେ ମୋ ପଇସା ଭାଇ ଅଛନ୍ତି କଣ ମନେ ହଉଛି ପସାଇ କଣ କହୁଛନ୍ତି ସଞ୍ଜୟ ପାନ ନା ମିନାଜୀ ଗୋଟେ ଖାଇକି ପାଟିରେ ପୁରା ଚାକୁଳି ଚାକୁଳି କରୁଛନ୍ତି ସଞ୍ଜୟ ଭାଇ ଏକରେ ଦେଖିପାରୁଛନ୍ତି ତ କୁଆଡ଼େ ବାହାରିଛ ପୁରା ଚଞ୍ଚି କ'ଣ ହେଇକି ମାର୍କେଟ୍ ମୋ ଭାଇ ପୁରା ବ୍ଲଗ୍ରେ ଆସିବ ଆଉ ରେଡ଼ି ଆଉ ତ ଦେଖିପାରୁଛନ୍ତି ଫ୍ରେଣ୍ଡ କେତେ ସାରା ଭିଡ଼ ଲାଗିଯାଇଛି ହସ୍ପିଟାଲରେ ଜେଜେ ଆଉ ଆମେ କ'ଣ ମାଖେରା ଚାଲିକି କେଉଁଠିକି ଯିବା ଦେଖିପାରୁଛି କେତେ ଜୋରରେ ଗରମ ହେଉଛି ତାପରେ ବି ଖରାପ ହେଇଛି ଟାଇମ୍ ଟିକେ ତେଣୁକରି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ଟେ ପିଇଦେବା ଜେଜେ ତ କୋଲ୍ଡ ଡ୍ରିଙ୍କସ୍ଟା ଟିକେ ପିଆ ହେବ ଓକେ ସଞ୍ଜୟ କେ ଆସିନି ୟୁଟ୍ୟୁବରେ କ'ଣ କରି ଛାଡ଼ିବି ବହି କରିକି ସବୁ ଏଗୁଡ଼ା ସବୁ ଏଡିଟିଂ ଫେଡିଟିଂ କରିକି ଏକରେ ବସିକି ପଇସା ଗଣୁଛନ୍ତି ତ ଆମେ ଟିକେ ଜେଜେ ମୁଁ ଆଉ ତୟ ଭାଇ ଆସିଛୁ କୋଲ୍ଡ ଡ୍ରିଙ୍କସ୍ ଟିକେ ନେବା ପାଇଁ ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା ପିଇ ଦେଇକି ମେଡ଼ିକାଲ ପୁଣି ଥରେ ପଳେଇବା ଗାଇସ୍ ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି ମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ ଭାଇମାନେ ଟିକେ ଏଠି ବିସ୍କୁଟ୍ ଖାଇଲେ ଆଉ ଜେଜେ ତ ଏଠି ପୁରା ବିସ୍କୁଟ୍ ଦାବି ଦେଲେ ତ ବର୍ତ୍ତମାନ ଆମେ ଚାଲୁ ମେଡ଼ିକାଲ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ମୋ ଅବସ୍ଥା ପୁରା ଖରାପ ତ ଆସିକି ମୁଁ ଏବେ ପହଞ୍ଚିଲି ଡ୍ୟୁଟିରୁ ତ ଟାଇମ୍ ଆସିକି ବାଜିଲାଣି 1:47 ଆଉ ଏକରେ ରାନୀ ଆସିଲା ବେଳକୁ ଶୋଇପଡ଼ିଛନ୍ତି ନା ଚିଆଇଛନ୍ତି ବା ଦେଖି ଏରେ ଅନେଇଛି ରେ କ'ଣ ଚିନ୍ତାରେ ଗୋଟେ ଭାବୁଛି କ'ଣ ଭାବୁଛୁ କ'ଣ ଭାବୁଛୁ ନା କ'ଣ ଗୋଟେ ଗଭୀର ଜ୍ଞାନରେ କ'ଣ ଗୋଟେ ଭାବ ନା ଚାଲିଛି ଆଉ ନାଇଁ କି ଆଉ ଏକରେ ରାନୀ କ'ଣ ଗୋଟେ ଭାବୁଛି ଏକ ତ ଜାଣିଥିବେ ଆଉ ଜଣେ ଅଛି ଆଉ ଟିଙ୍ଗୁଣା ଦା ଆ ଦିନ ଦୁଇ ପରେ ପାଣି ଦେବାର କ'ଣ ଦରକାର ପାଣି କାମ ଅଛି ଆଜି କ୍ରିକେଟ୍ ଖେଳିପାରେ ନ ଖେଳିପାରେ ମୁଁ ଯିବି ଟିକେ ଆଜି 3 ବେଳକୁ ଗୋଟେ ଆଡ଼େ କାମ ଅଛି ଭଲ ଆଣି ଆଣିବା ଆଉ ତ ଏକରେ ପଇସା ଥାଇଥିଲା ଆମ ନେବାକୁ ମନେ ନାହିଁ ଆଜି ତ ହଉ ଚାଲ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବ ଫ୍ରେଶ୍ ହେଇକି କିଛିଟା ଖାଇଦେବା ଖାଇଦେଇକି ଆପଣମାନଙ୍କ ସହ କଥା ହେଉଛି ଚାଲନ୍ତୁ ରାନି ଆସ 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 ଯିବା ବର୍ତ୍ତମାନ ତ ଏଇଟା ବି ଆପଣମାନଙ୍କୁ ମୁଁ ଦେଖେଇନି ଗୋଟେ ଫଟୋଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମ ଫଟୋଟା ଏଇଟା ପୁରା ଅଠା ପ୍ରିଣ୍ଟିଂ ହେଇଛି ପୁରା ଫଟୋ ପୁରା ମ୍ୟାଟ୍ ଅଛି ପୁରା ମ୍ୟାଟ୍ରେ ଅଛି କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ ଫଟୋଟା କେମିତି କ'ଣ ଲାଗୁଛି ପ୍ଲିଜ୍ ଭୁଲିବେନି ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ ଆମେ ଦୁଇ ଜଣଙ୍କର ଫଟୋଟା କେମିତି ଲାଗୁଛି ତ ଗାଇସ୍ ଦେଖିପାରୁଥିବେ
ଏଇଟା ଆମର ଗରମା ଗରମ ଡାଲି କାଙ୍କଡ଼ ଆଳୁ ଭଜା ରାନୀ ଏଇଠି ଗୋଟେ ମସ୍ତ ପୁରା ଚକଡ଼ା ଚକଡ଼ି କରିଛନ୍ତି ଧନିଆ ପତ୍ର ଟମାଟୋ ଆଉ ବାଇଗଣ ଏଥିରେ ବି ଅଛି ଆମ୍ବୁଲ ୱାଓ ପୁରା ମଜା ଆସିବ ଆଉ ତ ଆଜି ସୋମବାର ସକାଶେ ଆମେ ଆଇଁଷ ଖାଉନୁ ସାଧା ଖାଉଛୁ ତ ଦେଖିପାରୁଥିବେ ରାନୀ ଏକରେ ବସିଛନ୍ତି ଆଉ ଚାଲନ୍ତୁ ବର୍ତ୍ତମାନ ଡେରି କରିବାନି ଖାଇବା ଷ୍ଟାର୍ଟ କରିବା ଚାଲନ୍ତୁ ତ ଗାଇସ୍ ବର୍ତ୍ତମାନ ଆମେ ଖାଇପିଇ ସାରି ଆଉ ରାନୀ ଏକରେ ବର୍ତ୍ତମାନ କଂସା ବାସନ କିଛି ମାଜୁଛନ୍ତି ତ ଚାଲନ୍ତୁ ବର୍ତ୍ତମାନ ତ ଖାଇସାରିଲେ ବର୍ତ୍ତମାନ ଆମେ ରେଡ଼ି ହେବା ଆଉ ମୁଁ ତ ଯିବି ମୋର ଗୋଟେ କାମ ପଡ଼ିଲାଣି ମୁଁ ଗୋଟେ ଆଡ଼େ ଯିବି ତ ଦେଖିପାରୁଥିବେ ରାନୀ ଏଇଠି ବର୍ତ୍ତମାନ କଂସା ବାସନ ମାଜୁଛନ୍ତି ଆଉ ବାପୁ ବାପୁରେ ଏକର ଲାଇଟ୍ ଫ୍ୟାଣ୍ଟ ସବୁ ବନ୍ଦ କରିଦେ ହଁ ହଁ ସେ ବନ୍ଦ କରେନି କହିଲା ବନ୍ଦ କରନି ଫ୍ୟାନ୍ ଗୁଡ଼ା ବନ୍ଦ କରିଦେ ଗାଇସ୍ ବର୍ତ୍ତମାନ ଦେଖିପାରୁଥିବେ ମାଆ ଏଇଠି ବସିଛି ମାଆ କ'ଣ କରୁଛୁ କ'ଣ କରୁଛୁ କ'ଣ କରୁଛୁ ବସି ବାଇଗଣୀ ଭଳି କ'ଣ କରୁଛୁ ମୁଁ ଆଉ କ'ଣ କରୁଛୁ ଚୁଲବୁଲଟା ତାକୁ ମୁଁ ପଇସା ପାଆନ୍ତୁ ତୁ ଛାଆନ୍ତୁ ତ ମୋ ମା କଥା କହିଲେ ସରେ ନ କହିଲେ ସରେ ବର୍ତ୍ତମାନ ମାନେ ଆଜିକି ଦୁଇ ମାସ ପୂର୍ବରୁ ମୁଁ ମାଆକୁ ବାଇକ୍ରୁ ଗଳେଇ ଦେଇଥିଲି ସେ ମାଆର ମାନେ ମରୁ ମରୁ ବଞ୍ଚିଛି ଯେମିତି ଭଗବାନ ତାକୁ ଗୋଟେ ନୂଆ ଜନ୍ମ ଦେଇଛନ୍ତି ଯାହା ହଉ ମାଆର କିଛି ନ ହଉ ମା ଟିକେ ହାଏ କରିଦେବେ ଏମିତି ହାଏ କରିଦେ ଓକେ ଫୋନ୍ କରୁଛି ଏକରେ ଦେଖିପାରୁଥିବେ ମୋ ହିରୋଇନ୍ ମା ମା କ'ଣ କହିଲୁ ପଇସା ପାଆନ୍ତୁ ଭିଡ଼ିଓ କରନ୍ତୁ ନୁହଁ କି ପଇସା ପାଉନି ଭିଡ଼ିଓ କରିବା ମୂଲ୍ୟ କ'ଣ ହଉ ଠିକ୍ ଅଛି ଆଉ ଏମିତି ପଇସା କ'ଣ ଅଛି କିଛି ନାହିଁ ଏମିତି ଭିଡ଼ିଓ କରିବାନି କେତେ ଭଲ ପାଉଛନ୍ତି ଫ୍ରେଣ୍ଡ ମାନେ ସାଙ୍ଗମାନେ ବୁଝୁଛନ୍ତି ନା ତା'ହେଲେ ଆମେ ଭିଡ଼ିଓ କରିବାନି ଖାଲି ପଇସା ଆସିଲେ ଭିଡ଼ିଓ କରିବା ଭଗବାନ ଢେର ଲଗା ପିନ୍ଧା ଖାଇବା ଦେଉଛନ୍ତି ନା ନାହିଁ ଆଗକୁ ହେଇଦି ମୋ ମାଆ ପୁରା ହିରୋଇନ୍ ଭଳିଆ ଦେଖାଯାଉଛି ଓକେ ଫ୍ରେଣ୍ଡ ଲଗେଇଲୁ କି ଫୋନ୍ କି ରାନୀ ବର୍ତ୍ତମାନ ଆମ ତାଙ୍କ ମାମୁଁ ସାଙ୍ଗରେ କଥା ହେଉଛନ୍ତି ଯୋଉ ଗେଲ ତମେ ହଉଛ ସତରେ ତୁ ଶୁଣୁନୁ ସୁପାରୀ କିଲର ଯେଉଁଦିନ ମରିଥିଲେ ତୁ ଏଇଦିନ ଜନ୍ମ ହେଇଥିଲୁ ହେଲା ନଣ୍ଡାଇ ଯୋଉ ଆମର ଛତ୍ରପତି ଶିବାଜୀ ରହ ବେଟା କଣ ତୋ କଳାଜୀ ତ ଦେଖାଯାଉଛି ଉକୁଣିତ ମୁଣ୍ଡରେ ଅଛି ଜୟ ଜଗନ୍ନାଥ ସାଙ୍ଗମାନେ ଭିଡ଼ିଓଟି ଯଦି ଆମ ମନଙ୍କର ଭଲ ଲାଗିଥାଏ ନିଶ୍ଚିତ ଭାବେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ ଦେଇ ଏମିତି ଆମକୁ ଭଲ ପାଇବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ମୁଁ ହଉଛି ଶୁଣୁ ଶୁଣୁ ହଁ ଆଉ ମୁଁ ହଉଛି ତୁ ତୋ ନାଁ କହିବୁ ମୁଁ ମୋ ନାଁ କହିବି ମୁଁ ହଉଛି ଆକାଶ ବାପୁ ଆଉ ମୁଁ ହଉଛି ଘରର ପୁଅ ଛୋଟ ଆଉ ଗେହ୍ଲା ପୁଅ ଛିଡ଼ା ହଉ ଛିଡ଼ା ଭଲ ଭଲ ପିଲା କିଛି ଆଉ ମୁଁ ଭଲ କ୍ରିକେଟ ଖେଳେ ଗାଁ ସ୍କୁଲରେ ପଢେ ବୁଧବାର ଦିନ ଅଣ୍ଡା ଦିଆ ହୁଏ କଣ ଅଣ୍ଡା ଦିଆ ହୁଏ ଆଉ ବୁଧବାର ଦିନ ଅଣ୍ଡା ଦିଆ ହେଲେ
शनिवार दिन शनिवार तम स्कूल जाए गाइस भल लगी था निश्चिंत भाव लाइक कर सेयर कर कमेंट कर ये हूँ किसी हस मिठार कथा तो रही जय जगन्नाथ लव यू ऑल तुम लव यू ऑल।